ଏମିତି ସବୁ ମାଷ୍ଟର ଏମିତି କରନ୍ତି
ସମସ୍ତେ ଆମେ ଆମେ କେବେ କେବେ ପାଠ ପାଠ ପଢନ୍ତୁ ମୋର ବି ଚାଲିଛି ମୋର ବି ହେଇଯାଇଛି ଆସୁ କରିଛି ଅକୁଡ଼େ ଛାଡ଼ ଟିକେ ଆଉ କିଏ କର ମୁଁ ହାଲିଆ ସରିଲାଣି କେତେ ସରିଲା ଟିକେ ଧରେ ଭାଇ ମୁଁ ହାଲିଆ ତୁ ମୋର ତ ସୁଟିଂ କରୁନୁ ତୁ ତୋର କରିସାରିଲୁ ବା ମୋର ଜମା ନାହିଁ ଆମେ ସେମିଷ୍ଟର ପରୀକ୍ଷା ବି ଏଇଭଳିଆ ଦେବାକୁ ଚାହୁଁଛୁ ଆମେ ତମର ଦୁଃଖ ହଉଛି ହେଲା ସବୁ ଦେଖ ପଜ ହେଇଗଲା ରେ ସରିଲା ହେଇଗଲା ସରିଲା ଘର ରେଟ୍ ତୁ କଥା ମୁଁ ଲେଖିଦେଇଛି ନା ତୋଠୁ ଦେଖିବି କେଡ଼େ ଅଭଦ୍ର ପିଲା ଦେଖୁଛି ଗଜ ପିଲା ମାନେ ଗୁଡ୍ ଆଫ୍ଟରନୁନ୍ ଗାଇସ୍ ଦିସ୍ ଇଜ୍ ଆତୁତୋ ଆଣ୍ଡ୍ ଦିସ୍ ଗାଇସ୍ ଆର୍ ଡୁଇଙ୍ଗ୍ ଆ ମୁସ୍କିଲ୍ ଇନ୍ ଲାଉଡ୍ ଚିଟିଂ ଇନ୍ ଫ୍ରଣ୍ଟ୍ ଅଫ୍ ଆୱର୍ ଏଚ୍ ଓ ଡି ସିଟିଂ ରାଇଟ୍ ଦେୟାର୍ ଦ ଗାର୍ଲସ୍ ଓଭର୍ ଦେୟାର୍ ଆର୍ ଅଲ୍ସୋ ଚିଟିଂ ଆଣ୍ଡ୍ ଦିସ୍ ଇଜ୍ ଚିଟିଂ ଗୋଇଙ୍ଗ୍ ଅପ୍ ଆଣ୍ଡ୍ ଦେ ଆର୍ ଅଲ୍ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ଆଣ୍ଡ୍ ଇଟ୍ସ ଭେରି ଗୁଡ୍ ଫନ୍ ଚିଟିଂ ଇନ୍ ଫ୍ରଣ୍ଟ୍ ଅଫ୍ ଆୱର୍ ଏଚ୍ ଓ ଡି ଷ୍ଟିଲ୍ ୱି ଆର୍ ବିହାଇଣ୍ଡ୍ ହିମ୍ ବଲବନ୍ତ ରାଏ ଗୌତମ ବଲବନ୍ତ ରାଏ କାହିଁ ବେ ମୁଁ ତାକୁ କାଇଁ କରିବି ହଁ ସବୁଆଡ଼େ ବୁଲିବା ସରି ମା ମୋତେ ଶୋଧିବେ ସବୁ
सौरभ कुछ बोलना है? चीटिंग करके आपको कैसा फीलिंग लग रहा है पूरे? क्या चीटिंग है, ऐसे भी मार्क्स मिलेगा ही वैसे मिलेगा। अबे कितना नंबर बना है, थोड़ा देख क्या लिखा है, हम भी लिखेंगे।